ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖାଇବି କେଶକୁ ବହୁତ ଲମ୍ବା କରିବା ପାଇଁ ଏକ ଘରୋଇ ଉପଚାର। ଫ୍ରେଣ୍ଡସ୍, ସବୁ ଝିଅଙ୍କ ଇଚ୍ଛା ସେମାନଙ୍କର କେଶ ଘୋଳା ଏକ ରେମେଡ଼ି ଶିଖାଇବି, ଯାହାକୁ ୟୁଜ୍ କଲେ ଆପଣଙ୍କ କେଶ ଲମ୍ବା ତ ହେବ, ସାଥିରେ କଳା ଓ ଘନ ବି ହେବ। ସାଥିରେ କେଶ ଝଡ଼ିବା ଆପଣଙ୍କର ବନ୍ଦ ହୋଇଯିବ। କେଶ ଠିକ୍ ଭାବେ ଲମ୍ବା ନ ହେବାର ବହୁତ କାରଣ ଥାଏ, ତା ମଧ୍ୟରୁ ଏକ କେଶକୁ ଠିକ୍ ପୋଷଣ ନ ମିଳିବା। ତ ଏହି ରେମେଡ଼ି ଆପଣଙ୍କୁ କେଶକୁ ଠିକ୍ ପୋଷଣ ଦେବ ଓ କେଶକୁ ଲମ୍ବା, ଘନ ଓ କଳା ମଧ୍ୟ କରିବ। ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆମେ ୟୁଜ୍ କରିବା ପିଆଜ। ଏହି ରେମେଡ଼ି ପାଇଁ ଆମେ ନେବା ଗୋଟେ ମିଡିୟମ୍ ସାଇଜ୍ର ପିଆଜ। ପିଆଜରେ ସଲଫର ରହିଛି, ଯାହା କେଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାକୁ ଭଲ ଭାବେ ଆମେ କୋରି ଏହାର ଜୁସ୍ ବାହାର କରିନେବା। ପିଆଜରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା କେଶ ମୂଳରେ ହେଉଥିବା ସବୁ ପ୍ରକାର ଇନଫେକ୍ସନ୍କୁ ଦୂର କରିଥାଏ ଓ ସବୁ ପ୍ରକାର ହେୟାର ପ୍ରୋବ୍ଲେମ୍କୁ ଠିକ୍ କରିଥାଏ। ପିଆଜ ରସ କେଶ ମୂଳର ବ୍ଲଡ୍ ସର୍କୁଲେସନ୍କୁ ବଢ଼ାଇଥାଏ, ଯାହାଫଳରେ କେଶ ବଢ଼ିଥାଏ ଓ ପିଆଜ ରସ କେଶକୁ ଝଡ଼ିବାରେ ମଧ୍ୟ କମାଇଥାଏ। ଆମେ ଏବେ ନେବା 4-5 ଚାମଚ ପିଆଜ ରସ। ଏଥିରେ ଆମେ ନେବା ଆପଣଙ୍କ କେଶ ଯେତେ ସେଇ ଅନୁସାରେ, ମୁଁ ଏଠି ନେଉଛି 1 ଚାମଚ କୋକୋନଟ୍ ଅଏଲ୍, 1 ଚାମଚ ଅଲିଭ୍ ଅଏଲ୍। ଆପଣଙ୍କର କେଶ ଯଦି ଅଧିକ ତ ଆପଣ ଏହି କ୍ୱାଣ୍ଟିଟି ବଢ଼ାଇ ପାରିବେ। ଏଥିରେ ଆମେ ନେବା 2 ଭିଟାମିନ୍ ଇର କ୍ୟାପ୍ସୁଲ୍, 2 ଚାମଚ ମହୁ। ଏହାକୁ ଭଲ ଭାବେ ମିକ୍ସ କରି ନେବା। ଏହାକୁ ଆପଣ ଆପଣଙ୍କ କେଶ ମୂଳରେ ଓ କେଶର ଲେନ୍ଥରେ, ମେନ୍ଲି ଆପଣ ଏହାକୁ କେଶ ମୂଳରେ ଲଗାଇବେ ଏବଂ ଯାହା ବଳିବ ଆପଣ ଏହାକୁ ଆପଣଙ୍କ ଲେନ୍ଥରେ ଲଗାଇବେ। ଏହାକୁ ଲଗାଇ ଆପଣ ହାଲକା ହାଲକା 10-15 ମିନିଟ୍ ମସାଜ କରନ୍ତୁ ଏବଂ ରାତି ସାରା ଆପଣ ଚାହିଁଲେ ରଖିପାରିବେ, ନାହିଁ ତ ଆପଣ 1-2 ଘଣ୍ଟା ରଖି ତାପରେ ଆପଣ ଆପଣଙ୍କ କେଶକୁ ଧୋଇ ନିଅନ୍ତୁ। ଏହାକୁ ଆପଣ ସପ୍ତାହରେ 2-3 ଥର କରନ୍ତୁ, ଦେଖିବେ ଆପଣଙ୍କ କେଶର ସବୁ ପ୍ରକାର ପ୍ରୋବ୍ଲେମ୍, ଆପଣଙ୍କ କେଶ ଯଦି ବଢ଼ୁନି ତ ଆପଣଙ୍କ କେଶ ବଢ଼ିବ, ଆପଣଙ୍କର ହେୟାର ଫଲ୍ ନିଶ୍ଚିତ ରୂପେ କମିବ, ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି ତାହା ମଧ୍ୟ କମିବ। ଆପଣଙ୍କ କେଶର କିଛି ବି ପ୍ରୋବ୍ଲେମ୍ ଥିବ ଏହା ଧୀରେ ଧୀରେ ଏହାକୁ ସଲ୍ଭ କରିବ। ଆଉ ହନି ଆପଣଙ୍କ ହେୟାର୍ରେ ଏକ ବ୍ୟୁଟିଫୁଲ୍ ଲୁକ୍ ଆଣିବ, ଏକ ସାଇନ୍ କରିବ ଆପଣଙ୍କ ହେୟାର୍କୁ। ଏହାକୁ ଆପଣ ନିଶ୍ଚିତ ଥରେ ୟୁଜ୍ କରନ୍ତୁ ଏବଂ ଏହାର ରେଜଲ୍ଟ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ, ଯାହାକୁ ୟୁଜ୍ କଲେ ଆପଣ ଆପଣଙ୍କ ହେୟାର୍ର ସବୁ ପ୍ରକାର ପ୍ରୋବ୍ଲେମ୍ଠୁ ଆପଣ ମୁକ୍ତି ପାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ, କାରଣ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।